ଅବଦୁଲ ରହମାନ ପରେ ଏବେ ହବିବୁର ରହମାନ। କେନ୍ଦ୍ରାପଡ଼ାର ମୂଳ ବାସିନ୍ଦା ହବିବୁର ରହମାନଙ୍କୁ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଏନ୍ଆଇଏ ଗିରଫ କରିଛି। ରିୟାଦରେ ରହୁଥିବା ହବିବକୁ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ କରାଯାଇଛି। ଏଲ୍ଇଟି ଆତଙ୍କବାଦୀ ଗୋଷ୍ଠୀଙ୍କ ସହ ହବିବୁର କାମ କରୁଥିବା ନେଇ ଅଭିଯୋଗ ରହିଛି। ନ୍ୟାସନାଲ ଇନ୍ଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଜାଲରେ ଓଡ଼ିଶାର ଯୁବକ, ଆତଙ୍କବାଦୀ ଲିଙ୍କରେ ଗିରଫ। ସାଉଦି ଆରବରୁ ଫେରିବା ସମୟରେ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ ହୋଇଛି ହବିବୁର ରହମାନ ଓରଫ ହବିବ। ତା ଘର କେନ୍ଦ୍ରାପଡ଼ା, ସେ ରିୟାଦରେ ରହୁଥିଲା, ତାକୁ ଗିରଫ କରାଯାଇଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲକ୍ସରେ ତୋଇବାର ହ୍ୟାଣ୍ଡଲର ଭାବେ ହବିବୁର କାମ କରୁଥିଲା। 2007 ଗିରଫ ହୋଇଥିବା ଆତଙ୍କବାଦୀ ଶେଖ ଅବଦୁଲ ନଇମ ପାଇଁ କାମ କରୁଥିଲା ଓଡ଼ିଶାର ହବିବୁର। 2014 କୋଲକାତାରୁ ନଇମଙ୍କୁ ମହାରାଷ୍ଟ୍ର ଅଣାଯାଉଥିବା ବେଳେ ସେ ଫେରାର ହୋଇଯାଇଥିଲା। 2017 ପୁଣି ନଇମଙ୍କୁ ଗିରଫ କରିଥିଲା ଏନ୍ଆଇଏ। ସେ ସମୟରେ 10 ନାଁରେ ଚାର୍ଜସିଟ୍ ହୋଇଥିଲା, ସେଥିରେ ଥିଲା ହବିବୁର ରହମାନର ନାଁ। ଏନ୍ଆଇଏ ଚାର୍ଜସିଟ୍ ମୁତାବକ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ନଇମ ସହ ହବିବୁର ରହମାନ ଷଡ଼ଯନ୍ତ୍ର କରିଥିଲା। ଭାରତର କେଉଁ ସ୍ଥାନରେ ଆକ୍ରମଣ କରାଯିବ ସେ ସ୍ଥାନ ଚିହ୍ନଟ କରୁଥିଲା ନଇମ। ଏଥିଲାଗି ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼ ଆଦି ନଇମ ବୁଲିଥିଲା। ନଇମ ଯେଉଁ ସ୍ଥାନକୁ ଯାଉଥିଲା ସେହି ସ୍ଥାନରେ ଲୁଚିବା ପାଇଁ ସ୍ଥାନ ଯୋଗାଡ଼ କରୁଥିଲା ହବିବୁର, ଏହା ସହ ଟଙ୍କା ଯୋଗାଡ଼ କରୁଥିଲା। ହବିବୁର ପୂର୍ବରୁ ଓଡ଼ିଶାରୁ ଗିରଫ ହୋଇଥିଲା ଆଉ ଜଣେ ଆତଙ୍କବାଦୀ। 2015 ଡିସେମ୍ବର 16 କଟକ ଜଗତପୁରରୁ ଗିରଫ ହୋଇଥିଲା ଅବଦୁଲ ରହମାନ। ସେ ଏବେ ଏନ୍ଆଇଏ କବ୍ଜାରେ ଅଛି। ଅଲକାଏଦା ଇନ୍ ଇଣ୍ଡିଆନ ସବ୍କଣ୍ଟିନେଣ୍ଟ ଏଆଇକ୍ୟୁଏସ୍ ଲିଙ୍କରେ ଅବଦୁଲ ଗିରଫ ହୋଇଥିଲା। ଏହାପରେ 2016 ଫେବୃଆରୀରେ ରାଉରକେଲାରୁ 5 ସିମି ଆତଙ୍କବାଦୀ ଗିରଫ ହୋଇଥିଲେ। ଏମାନଙ୍କୁ ନିଆଯାଇଥିଲା ମଧ୍ୟପ୍ରଦେଶ। ସେଠାରେ ଜେଲରୁ ଫେରାର ହେବାକୁ ଉଦ୍ୟମ କରିବା ସମୟରେ ପୋଲିସ ଗୁଳିରେ 4 ସିମି ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ଏଆଇକ୍ୟୁଏସ୍, ପରେ ସିମି ଆତଙ୍କବାଦୀ ଧରାପଡ଼ିଥିଲେ। ଏବେ ଲକ୍ସରେ ତୋଇବା ଲିଙ୍କ ଅଭିଯୋଗରେ ହବିବୁରକୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।